ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କେତୋଟି ସତ୍ୟ କଥା ଜାଣି ରଖନ୍ତୁ। ଆଜିର ପ୍ରଥମ ଟିପ୍ସ, ବନ୍ଧୁ ପତ୍ନୀ ପ୍ରତି ପରିହାସ ନ କରିବା। ବନ୍ଧୁଙ୍କ ସ୍ତ୍ରୀ ସହିତ କେବେ ମଧ୍ୟ ଥଟ୍ଟା ମଜା ଏବଂ ପରିହାସ କରିବା ଉଚିତ ନୁହେଁ। 2, ପତି ପତ୍ନୀଙ୍କ କଳହରେ ମଧ୍ୟସ୍ଥି ନ ହେବା। ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଝଗଡ଼ା ଲାଗୁଥିଲେ ଭୁଲରେ ମଧ୍ୟ କେବେ ହେଲେ ସେହି ସମୟରେ ସମାଧାନ କରିବା ପାଇଁ ଯିବେ ନାହିଁ, ନହେଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏକଥା ମନେ ରଖିବେ, ପାଣି ପାଣିରେ ହିଁ ମିଶିଯାଏ, କିନ୍ତୁ କେବେ ତେଲରେ ପାଣି ମିଶି ନଥାଏ। 3, ଏକାନ୍ତ ପରନାରୀ ସାଥେ ନ ରହିବା। ଅନ୍ୟର ସ୍ତ୍ରୀ କିମ୍ବା ପର ସ୍ତ୍ରୀ ଏକା ଥିବା ସମୟରେ କେବେ ମଧ୍ୟ ସାଥିରେ ମିଳାମିଶା କିମ୍ବା ପାଖରେ ବସି ଦୁଃଖ ସୁଖ ହେବା ଉଚିତ ନୁହେଁ, ଅନ୍ୟଥା ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି। 4, ଅଳ୍ପ ଜାଣିଥିବା କଥା କେବେ ନ କହିବ। ଯଦି କୌଣସି କଥା ସମ୍ପୂର୍ଣ୍ଣ ଭାବରେ ଜାଣିନଥାନ୍ତି କିମ୍ବା ସେହି ବିଷୟରେ ଜ୍ଞାନ ନଥିବ, ତାହେଲେ କେବେ ବି ଜାଣିନଥିବା କଥାକୁ ଅନ୍ୟ ସମ୍ମୁଖରେ ଆଲୋଚନା କରନ୍ତୁ ନାହିଁ। 5, ଗଣ୍ଡଗୋଳ କାଳେ କେବେ ଆଗୁଆ ନ ହେବା। ଯଦି କୌଣସିଠାରେ ଗଣ୍ଡଗୋଳ ଏବଂ କଳହ ହୁଏ, ତେବେ ନିଜେ ଯାଇ କେବେ ହେଲେ ଆଗୁଆ ହେବେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ ଟିପ୍ସ, ଅଜଣା ଲୋକଙ୍କ ହସ୍ତୁ କେବେ ନ ଖାଇବେ। ଯେକୌଣସି ଅଜଣା ବ୍ୟକ୍ତିଙ୍କୁ ଆପଣ ଚିହ୍ନି ନଥିବେ କି ଜାଣିନଥିବେ, ସେହି ବ୍ୟକ୍ତିଙ୍କ ଠାରୁ କେବେ ହେଲେ ମଧ୍ୟ ଖାଇବେ ନାହିଁ, କାରଣ ବର୍ତ୍ତମାନ ସମୟରେ ନିଜର ଲୋକ ମଧ୍ୟ ପରଲୋକ ପରି କର୍ମ କରୁଛନ୍ତି। ସେଥିପାଇଁ ସତର୍କରେ ରହିବା ଉଚିତ। ନମ୍ବର 7, ନ ଦେଖି ପରର ଦ୍ରବ୍ୟ ପାଖେ ନ ରଖିବେ। ଯଦି କୌଣସି ବ୍ୟକ୍ତି ଚିହ୍ନା ହେଉ କି ଅଚିହ୍ନା ହେଉ, କୌଣସି ଜିନିଷ ଯଦି ରଖିବାକୁ ଦିଏ, ପ୍ରଥମେ ଜିନିଷ କ'ଣ ଦେଖନ୍ତୁ ଏବଂ ବୁଦ୍ଧି ବିଚାରି ପାଖରେ ରଖନ୍ତୁ। ନମ୍ବର 8, ବିଦେଶରେ ଏକା ଏକା କେବେ ନ ବୁଲିବେ। ବିଦେଶରେ କିମ୍ବା କୌଣସି ଅଜଣା ସ୍ଥାନକୁ ଗଲେ ନିହାତି ଭାବରେ ସତର୍କ ରୁହନ୍ତୁ, କାରଣ ସେହି ସ୍ଥାନ ଆପଣ ଜାଣିନାହାନ୍ତି, ସେଠାକାର ଲୋକ କିପରି, ସ୍ଥାନ କିପରି, ସେଥିପାଇଁ ନିଜକୁ ନିଜେ ସତର୍କ ରୁହନ୍ତୁ। ନମ୍ବର 9, କିଣାବିକା ସମୟରେ ତରତର ନ ହେବେ। କୌଣସି ଜିନିଷ କିଣିବା କିମ୍ବା ବିକିବା ସମୟରେ ଭଲ ଭାବରେ 100 ଥର ଚିନ୍ତା କରିବା ଉଚିତ। ଦ୍ରବ୍ୟକୁ ଭଲ ଭାବରେ ଦେଖନ୍ତୁ, କିଣନ୍ତୁ କିମ୍ବା ବିକ୍ରି କରନ୍ତୁ। ଶେଷ ଟିପ୍ସ, ଦେବା ନେବା ସମୟରେ ଟଙ୍କା ଭଲରେ ଗଣିବେ। କୌଣସି ଜିନିଷ ହେଉ କି ଟଙ୍କା ପଇସା, ପ୍ରଥମେ ଭଲ ଭାବରେ ଗଣିବା ଏବଂ ସାମ୍ନାରେ ଥିବା ବ୍ୟକ୍ତିଙ୍କୁ ମଧ୍ୟ ନିଜ ସାମ୍ନାରେ ଗଣିବାକୁ କହିବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।